ରାୟଗଡ଼ାର ଗୁଣପୁର ଅଞ୍ଚଳରେ ଏସ୍ପି ଗୁଡ଼ାରେ କୁମାରୀମାନଙ୍କ ଜହ୍ନିଓଷା ବ୍ରତ। ହିନ୍ଦୁ ସଂସ୍କୃତି ଓ ହିନ୍ଦୁ ପରମ୍ପରା ଅନୁଯାୟୀ ଓଡ଼ିଶାର ପୁରପଲ୍ଲୀରେ 12 ମାସରେ 13 ଯାତ୍ରା ପାଳିତ ହୋଇଥାଏ। ସେଥିରୁ ବାଦ୍ ପଡ଼ିନି ଗୁଣପୁରର ଏସ୍ପି ଗୁଡ଼ା। ପ୍ରତି ପୁରପଲ୍ଲୀରେ ଗାଁ ଗାଁରେ ପାଳିତ ହୋଇ ଆସୁଅଛି ଜହ୍ନିଓଷା ବ୍ରତ। ଜହ୍ନିଓଷା ବ୍ରତ ସାଙ୍ଗକୁ କୁମାର ପୂର୍ଣ୍ଣିମା, ଏଥିସହ ବିଳମ୍ବିତ ରାତ୍ରିରେ ଗଜଲକ୍ଷ୍ମୀ ପୂଜା ସମାରୋହର ପାଳିତ ହେଉଅଛି। କୁମାରୀମାନେ ଆଶ୍ୱିନ ମାସ ପ୍ରାରମ୍ଭରୁ ଚଉରା ମୂଳରେ ଜହ୍ନିଓଷା ବ୍ରତ ଆରମ୍ଭ କରିଥାନ୍ତି। ମାସଯାକ ନିରାମିଷ ଭୋଜନ ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା ଗୀତର ତାଳେ ତାଳେ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତି ସନ୍ଧ୍ୟାରେ କଉଡ଼ି ଖେଳ ମୁଖ୍ୟ ହୋଇଥାଏ। ମାସ ଯାକ ଲକ୍ଷ୍ମୀ ନାରାୟଣଙ୍କ ଏହି କଉଡ଼ି ଖେଳରେ ଲକ୍ଷ୍ମୀଙ୍କ ନିକଟରେ ବନ୍ଧା ପଡ଼ିଥାନ୍ତି। ଏହି ଉଦ୍ଯାପନୀ ଦିବସରେ ମା ଲକ୍ଷ୍ମୀ ନାରାୟଣଙ୍କୁ ମୁକ୍ତ କରିଥାନ୍ତି ଏବଂ ଉଦ୍ଯାପନୀ ଦିବସ କୁମାର ପୂର୍ଣ୍ଣିମା ଦିନ ପ୍ରାତଃ ସମୟରେ କୁମାରୀମାନେ ମେଳ ହୋଇ ଜହ୍ନି ଆଞ୍ଜୁଳି ପ୍ରଦାନ କରିଥାନ୍ତି। ଏହି ଆଞ୍ଜୁଳିରେ ଖଇ, ନଡ଼ିଆ, ଗୁଆ ଏବଂ 7 ପ୍ରକାର କଷି ଫଳ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥାନ୍ତି। ଆନନ୍ଦ ଉଲ୍ଲାସର ଦିନ ଭାବେ ଗୁଣପୁରରେ ପାଳିତ ହୋଇଥାଏ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।